ଏଇ ଗତକାଲି ସିଏ ଗାଁ କଥା ସବୁବେଳେ ଯାଆନ୍ତି, ଜଣ ଗୋଟେ ଭଲ ମନ୍ଦ ଅସୁବିଧା ସୁବିଧା ବୁଝିବାକୁ ଡେଲି ଯାଆନ୍ତି, ସେଠିକି ବସା ଉଠ କରି ଆସନ୍ତି। ଆଉ ସିଏ କାଲି ଫେରୁଥିଲେ, ସେଇ ବାଟରେ ତାଙ୍କୁ ଆକ୍ରମଣ ହୋଇଛି ଏବଂ ତାଙ୍କ ସାଙ୍ଗରେ ଯିଏ ଥିଲେ ତାଙ୍କୁ ବି ଆକ୍ରମଣ ହୋଇଛି, ଦୁଇ ଜଣଙ୍କ ଡେଥ୍ ହୋଇଯାଇଛି। ରାଜନୈତିକ ଶତ୍ରୁତା ଦୀର୍ଘ ଦିନ ଧରି ଥିଲା, କିନ୍ତୁ ଇଏ ନୃତାଙ୍ଗ ଇତିହାସର ପ୍ରଥମ ଏଭଳି ରାଜନୈତିକ ଶତ୍ରୁତା କେବେ ହୋଇକିରି ବି ଏଭଳି ପରିସ୍ଥିତିକି ଆସିନି। ପୋଲିସ ଅନୁସନ୍ଧାନ କରୁଛି। ବିକାଶ ଜେନାକୁ ହତ୍ୟା କରାଗଲା, ସେ ହତ୍ୟାରେ ସରବ୍ୟ ହେଲା, ତେଣୁ ଏଭଳି ଘଟଣାରେ ଦୁଇ ବର୍ଷ ପରେ ପୁଣି ହେଉଛି ସେକେଣ୍ଡ ମର୍ଡ଼ର, ଯିଏକି ପାଗଳବାବୁଙ୍କର ଯିଏ ଏକ୍ସ ଚେୟାରମ୍ୟାନ୍ ଥିଲେ ଏଠି ବ୍ଲକର, ତାଙ୍କୁ ହତ୍ୟା କରାଗଲା। ତେଣୁ ଏଇଭଳି ଭାବରେ ଯଦି ପୋଲିସ ସବୁବେଳେ ନିଷ୍କ୍ରିୟତା ରହିବ ଏବଂ ମନ୍ତ୍ରୀଙ୍କର ବାଉ ଛାୟା ତଳେ ଏମାନେ ସବୁ ଆଶ୍ରୟ ନେବେ, ମନ୍ତ୍ରୀ ଜାଣିଶୁଣିକି ତାଙ୍କୁ ପ୍ରୋଜେକ୍ଟ କରୁଛି, ତେଣୁ ତାଙ୍କ ବିରୁଦ୍ଧରେ କ'ଣ କରାଯିବ, ଯେହେତୁ ସେମାନେ ସରକାରରେ ଅଛନ୍ତି ଦୀର୍ଘ 21 ବର୍ଷ ଧରି। ଏଇଭଳି ଭାବରେ ବହୁତ ମିଥ୍ୟା କେସ୍ ସେମାନେ କରିଛନ୍ତି, ତାଙ୍କ ନାଁରେ, ପାଗଳବାବୁଙ୍କ ନାଁରେ, ତାଙ୍କ ଦୁଇ ପୁଅଙ୍କ ନାଁରେ, ସବୁବେଳେ ମିଥ୍ୟା କେସ୍ ଦେଇକି ଶେଷରେ ତାଙ୍କୁ ମାରିଦେଲେ, କହିଲେ ତାଙ୍କର ସରିଯିବ କାମ।